पिता यह जदि तुमर इच्छा हुए यही पानपात्र मो ठारू दूर कर मोर इच्छा नुहे मात्र तुम इच्छा सफल हेउ। आउ जड़े स्वर्गदूत तांको शक्ति देवा निमंते दर्शन देले। बड़ बड़ रक्तटपा सदृश तांकर झाड़ भूमि उपरे झरी पड़िला। कहीं तुम मने सोई पड़ुच उठ प्रार्थना कर जेपरी परीक्षा न पड़। चुंबन दे मनुष्य पुत्र प्रति विश्वासघातकता कर। प्रभु आमे कौन खंडारे आघात करिबा? आसो याको धरो ए यथेष्ट हैला। तुम्हें मत चोर भाभी खंडा और बाड़ी धरी एठाकू आसी अछ। मो मंदिर प्रतिदिन तुम सहित थिली किंतु तुम्हें माने मत धरिया चेष्टा कल नहीं। किंतु यह तुम मान कार्य करियर समय जेतेबेले अंधकार शक्ति राजत्व करे। आसो ताको बंद करो। पर नजर रख। सिपाही माने जीसु को प्रांगण मध्य को नहीं गले आउ जिहुदी मानक राजा कही तांको परिहास करबा को लागिले। एई सेई जामा जहा राजा पिंधुतिले। हमो कहलु या पर कोन घटिबो? तुमे कोन हमको रक्षा करियो महाराज? तुमे कोन हमको बंचाइबो? ए लोकटी भी जिसुंग संगे थिला। आश्चर्य मु तो ताको आतो जाने नहीं। हां मु से मन को एकाठी देखिछि। आज्ञा दिन मृत्यु माने अन्य को आक्षेप करिवार मजा केमती लागुची? तू भी सेमानक भितरु जणे? ना ना मु नुहे। एथिरे कोनोसी संदेह नहीं जे ए लोक जीसुଙ୍କ संगरे थिला। से भी जणे गालिलियो। ओहो तू जा रे। मु बुझी पने तमे कोन कहबा को चाहछ। जीसु बुली पड़ी पितरंको अनेले।
ସେତେବେଳେ ପିତରଙ୍କ ମନେ ପଡ଼ିଲା ପ୍ରଭୁ ତାଙ୍କୁ କହିଥିଲେ, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ଜାଣିଅଛ ବୋଲି 3 ଥର ଅସ୍ୱୀକାର କରିବ। ପ୍ରଭୁ ଆମେ ବିନତି କରୁଅଛୁ, ଆପଣ ଆମ ପରାକ୍ରମରେ ଆପଣଙ୍କ କାର୍ଯ୍ୟ ସାଧନ କରନ୍ତୁ। ପ୍ରଭୁ ଆମର ପିତୃପୁରୁଷ ତୁମ ବାକ୍ୟର ବିରୁଦ୍ଧାଚରଣ କଲେ ତୁମେ ସେମାନଙ୍କୁ କ୍ଷମା କରିଥିଲ। ପ୍ରଭୁ ସେମାନଙ୍କ ଉପରେ କ୍ରୋଧ କରିଥିଲ, କିନ୍ତୁ ସେମାନଙ୍କୁ ବିନାଶ କଲନି। ତୁମର ସେମାନଙ୍କ ପ୍ରତି ପ୍ରେମ ଆଉ ପ୍ରତିଜ୍ଞା ଓ ବିଶ୍ୱସ୍ତତା ପାଇଁ ତୁମେ ସେମାନଙ୍କୁ ଛାଡ଼ିଥିଲ। କିଏ ମାରିଲା ତତେ? ଭବଣୀ କହ, ତାପରେ କିଏ ମାରିବ? ବନ୍ଦ କର, ବନ୍ଦ କର ମୁଁ କହୁଛି। ତାକୁ ମହାସଭାକୁ ନେଇ ଆସ। ଚାଲ। ଯୀଶୁଙ୍କୁ ପ୍ରଶ୍ନ ପଚାରିବାକୁ ପ୍ରାଚୀନମାନଙ୍କର ଧର୍ମସଭା ବସିଲା। ଆମକୁ କହ, ତୁ କଣ ସତରେ ମସିହା? ଯଦି ମୁଁ କହେ ତୁମମାନେ ମୋତେ ବିଶ୍ୱାସ କରିବନି। ଯଦି ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି ତୁମମାନେ ଉତ୍ତର ଦେବ ନାହିଁ। କିନ୍ତୁ ବର୍ତ୍ତମାନ ଠାରୁ ମନୁଷ୍ୟ ପୁତ୍ର ସର୍ବଶକ୍ତିମାନ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିବେ। ତୁମେ ତାହେଲେ ଈଶ୍ୱରଙ୍କ ପୁତ୍ର? ତୁମେ ତ ତାହା କହୁଛ। ଏ କଥା କହିବା ପାଇଁ ତାକୁ କିଏ ଅଧିକାର ଦେଇଛି? ଦୋଷୀ ଆମେ ନିଜ କାନରେ ଶୁଣିଛୁ କଣ କହିଥିଲା ସେ। ତାକୁ ପିଲାତଙ୍କ ପାଖକୁ ନେଇଯିବା। ହଟାଅ ତାକୁ। ଚାଲ। ସେମାନେ ତାଙ୍କୁ ପନ୍ତିୟ ପିଲାତଙ୍କ ନିକଟକୁ ନେଇଗଲେ। ରୋମିଓ ଶାସକଙ୍କ ମଧ୍ୟରେ ସେ ସବୁଠାରୁ କୁଟିଳ, ଯେ ହଜାର ହଜାର ବ୍ୟକ୍ତିଙ୍କର କୃଷି ମୃତ୍ୟୁ ପାଇଁ ଦାୟୀ ଥିଲେ। ତୁମମାନେ କାହିଁକି ପ୍ରାତଃ କାଳରେ ଆସିଛ? କଣ ଚାହୁଁଛ ମୋଠାରୁ? ଇଏ ଆମ ଲୋକଙ୍କୁ ବିପଦଗାମୀ କରାଇବା ହେତୁ ଧରି ଆଣିଛୁ। ସେ ମନ୍ଦିରର ବଜାରରେ ଗୋଳମାଳ କରୁଥିଲା। ତାକୁ କୋଉ ଦଣ୍ଡ ଦିଆଯିବ? ତାକୁ ଦଣ୍ଡ ଦିଅ। ଏଇ ମନୁଷ୍ୟଠାରେ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କାରଣ ମୁଁ ପାଉନାହିଁ। ଆମେ ତାକୁ ଅପରାଧ କରୁଥିବା ଦେଖିଲୁ। ସମ୍ରାଟଙ୍କୁ କର ଦେବା ପାଇଁ ସେ ମନା କରୁଛି। ନିଜେ ନିଜକୁ ମସିହା, ଜଣେ ରାଜା କହୁଛି। ରାଜା ରାଜା? ଆପଣ ଜିହୁଦୀମାନଙ୍କ ରାଜା ଅଟନ୍ତି? ଆପଣ କହୁଛନ୍ତି ସେ ଆରମ୍ଭ କଲା ଗାଲିଲିରେ, ଏବେ ଏ ଜାଗାକୁ ଆସିଛି। ଗାଲିଲିରେ? ଏଇ ଲୋକ ଜଣେ ଗାଲିଲିୟ? ଯଦି ତାହା ହେଇଥାଏ ହେରୋଦ ତାର ବିଚାର କରିବେ। ସେ ବର୍ତ୍ତମାନ ଜେରୁସାଲେମରେ ଅଛନ୍ତି। ହେରୋଦଙ୍କ ପାଖକୁ ନେଇଯାଅ। ତୁ ନିଜ ବିଷୟରେ ନିଜେ କଣ କହୁଛୁ? ସେମାନେ କିଏ ଯାହାକୁ ତୁ ତୋର ଶିଷ୍ୟ ବୋଲି କହୁଛୁ?
लोके कहती तू अनेक आश्चर्य कर्म करिपारू सेमिति किछि कर्म पई मोर प्रभु ये समस्त लोक को भ्रष्ट करोछि निजे निजकु जने राजा कहछि यही मनुष्य जने राजा हे मोर राजा भल करी प्रहार कर याको पिलादनको फेराइ दियो या तांको मूल कर ए मनुष्य मृत्यु दंड योग्य कौन सी कार्य करे नहीं तेणु मु ताको कोरोड़ा प्रहार कराइबी आउ छाड़ी देबी ଆପଣଙ୍କ ଅଧିକାର ଅଛି ଜଣେ ମନୁଷ୍ୟକୁ ଛାଡ଼ିବା ପାଇଁ ଏହି ପର୍ବ ସମୟରେ ଆମ ପାଇଁ ପଛେ ବାରବାକୁ ଛାଡ଼ି ଦିଅନ୍ତୁ ୟାକୁ ଦଣ୍ଡ ଦିଅନ୍ତୁ ବାରବାକୁ ଛାଡ଼ନ୍ତୁ तू तू जा बप्पा ଆଉ କଣ ପାଇଁ ଅପେକ୍ଷା କରୁଛନ୍ତି ପିଲା ତ ସେ ଯିଶୁ କାହିଁକି ତାଙ୍କୁ ଏତେ ତାରନା କରୁଛ? ତାକୁ ଛାଡ଼ି ଦିଅ ସେ ମସିହ ସେ କିଛି ଦୋଷ କରିନାହାନ୍ତି। ତାକୁ ଉଠା କିନ୍ତୁ ସେମାନେ ଉଚ୍ଚ ସ୍ୱରରେ ପାଟି କରି କହୁଥିଲେ ଯୀଶୁଙ୍କୁ କ୍ରୁଶରେ ଚଢ଼ା। ତେଣୁ ପିଲାତ ଯୀଶୁଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ଓ ବାରବ୍ବା ଯେ ହତ୍ୟା ଓ ବିଦ୍ରୋହ ଯୋଗୁଁ କାରାଗାରରେ ଥିଲା ତାକୁ ମୁକ୍ତ କଲେ ଆଉ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ତୁ ନା କଣ ମୁଁ କରୁଣୀୟ ସିମନ ମହାଶୟ ସେଠିକି ଯା ତୁ ଦୌଡ଼ି କାଟ ତୁ ଉଠା ଚାଲ ପଛକୁ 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 ରାସ୍ତା ଛାଡ଼ ପଛକୁ
ପଛକୁ ଯାଅ ପଛକୁ ଯାଅ ପଛକୁ ଯାଅ तुम भाई आम कांदुचु प्रभु पियंतु या पियंतु ପିଅନ୍ତୁ ପ୍ରଭୁ। ଜେରୁସାଲେମର ନାରୀଗଣ ମୋ ନିମନ୍ତେ ନାହିଁ କିନ୍ତୁ ନିଜ ନିଜ ସନ୍ତାନମାନଙ୍କ ପାଇଁ ରୋଦନ କର, କାରଣ ଗଛ ସବୁଜ ଥିବା ସମୟରେ ଯଦି ତାହା ପ୍ରତି ଏହିପରି ଘଟେ ତେବେ ଶୁଖିବା ପରେ କ'ଣ ନ ହେବ? ଈଶ୍ୱର ତୁମକୁ ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ଏଠିକି ଚାଲ ଶୀଘ୍ର ଚାଲ ଶୀଘ୍ର ଶୀଘ୍ର ଚାଲ ଏବେ ତୁ ଯା ଚାଲ ଚାଲୁଥା ଶୀଘ୍ର ଚାଲ ଯାଅ ସବୁ ଶୀଘ୍ର ଚାଲ ତୁ ଚାଲ ଏବେ ତୁ ଆଗେ ଚାଲ ଆଗେ ଚାଲ କାମ ଚାଲୁ ରଖ ଉଠାଅ ମୁଖୁଣ୍ଡ ପୋତ ଦୌଡ଼ି ଢିଲା କର ପିତାମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ସେ ଅନ୍ୟକୁ ରକ୍ଷା କଲା ଏବେ ନିଜକୁ ରକ୍ଷା କରୁ ଯଦି ତୁ ମସିହ ନିଜେ ନିଜକୁ ବଞ୍ଚା ଓଲେୟା କୃଷରୁ ଏଇ ତୋର କିଛି ଗୋଟେ ଆଶ୍ଚର୍ଯ୍ୟକର୍ମ ଦେଖା ଆଉ ଯୀଶୁଙ୍କୁ ଦୁଇ ଜଣ ଚୋରଙ୍କ ମଧ୍ୟରେ କ୍ରୁଶରେ ଚଢ଼ାଗଲା। ଏହିପରି ଭାବେ ବହୁତ ବର୍ଷ ପୂର୍ବେ
ଈଶ୍ୱରଙ୍କ ଭାବବାଦୀମାନଙ୍କ ଦ୍ୱାରା ଦିଆଯାଇଥିବା ଭବିଷ୍ୟତବାଣୀ ସଫଳ ହେଲା। ଇଏ କୋଉ ସାଧାରଣ ଲୋକର ବସ୍ତ୍ର ନୁହେଁ। ଆସ ଏଥିପାଇଁ ଗୁଲି ବାଣ୍ଟ କରିବା। ଭାଗ୍ୟବାନ ଯେତେବେଳେ ଜିତି ଯାଇଛୁ ତୁ ନେଇ କରିବୁଟା କଣ? ଆଉ ତାଙ୍କର ମୁଣ୍ଡ ଉପରେ ଏକ ଫଳକ ଲଗାଇ ଦିଆଗଲା, ଯାହା ଉପରେ ଲେଖା ଥିଲା ଯିହୁଦୀମାନଙ୍କ ରାଜା। ଯଦି ତୁ ଯିହୁଦୀମାନଙ୍କ ରାଜା ରକ୍ଷା କର ନିଜକୁ, ତୁ କଣ ସେ ମସିହ ନୁହ? ତେବେ ନିଜକୁ ଆଉ ଆମକୁ ବଞ୍ଚା। ତୁ କଣ ଈଶ୍ୱରଙ୍କୁ ଭୟ କରୁନୁ? ତାଙ୍କୁ ସେଇ ଦଣ୍ଡ ମିଳିଲା ଯାହା ତତେ ମିଳିଲା, କିନ୍ତୁ ସେ ତ କୌଣସି ଭୁଲ କରିନାହାନ୍ତି। ମତେ ମନେ ରଖିବ ଯୀଶୁ, ଯେବେ ତମେ ରାଜା ରୂପେ ଆସିବ। ମୁଁ କଥା ଦଉଛି, ଆଜି ତୁମେ ମୋ ସହିତ ପାରଦେଶରେ ନିଶ୍ଚୟ ଉପସ୍ଥିତ ହବ। ସେତେବେଳେ ସମୟ ଥିଲା ଦିନ ଦ୍ୱିପ୍ରହର। ସାରା ଦେଶରେ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ବ୍ୟାପିଗଲା। ମନ୍ଦିରର ପରଦା ଉପରୁ ତଳ ପର୍ଯ୍ୟନ୍ତ ମଝିରେ ଚିରି 2 ଭାଗ ହେଇଗଲା। ହେ ପିତା, ତୁମ ହସ୍ତରେ ମୁଁ ନିଜର ଆତ୍ମା ସମର୍ପିତ ହେଉଛି। ଯେତେବେଳେ ସୈନ୍ୟମାନଙ୍କର ଅଧ୍ୟକ୍ଷ ଏସବୁ ଘଟଣା ଦେଖିଲେ, ସେ ଈଶ୍ୱରଙ୍କର ଗୌରବ କରି କହିଲେ, ଈଶ୍ୱରଙ୍କର ଗୌରବ ହେଉ। ପ୍ରକୃତରେ ଏ ଜଣେ ଧାର୍ମିକ ଲୋକ। ହାରା ମଧ୍ୟ ଜୋସେଫ, ଯେ ଧର୍ମସଭାର ଜଣେ ଧାର୍ମିକ ସଭ୍ୟ ଥିଲେ, ସେ ଏସବୁ କାର୍ଯ୍ୟରେ ଏକମତ ନଥିଲେ। ପନ୍ତିୟ ପିଲାତଙ୍କ ଠାରୁ ଅନୁମତି ଆଣିଲେ ଯେ ସୂର୍ଯ୍ୟାସ୍ତ ହେବା ପରେ ବିଶ୍ରାମ ବାର ଆରମ୍ଭ ହେବା ପୂର୍ବରୁ ଯୀଶୁଙ୍କ ଶରୀରକୁ ଏକ କବର ମଧ୍ୟରେ ରଖିବେ।